ପୃଥିବୀକୁ ଆସୁଛି ଏକ ଭୟଙ୍କର ଏବଂ ମାରାତ୍ମକ ଭାଇରସ। ଏହି ଭାଇରସଟି କରୋନା ଭାଇରସ ଠାରୁ ହଜାର ଗୁଣ ମାରାତ୍ମକ। ଏହି ଭାଇରସ ମଣିଷକୁ ମାରିବା ସଙ୍ଗେ ସଙ୍ଗେ ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ଜୀବନରୁ ମାରି ପକାଇବ। ହଁ ବନ୍ଧୁଗଣ, ଅନୁମାନ କରାଯାଇଛି ଯେ ପୃଥିବୀର ପ୍ରାୟ 60%ରୁ ଅଧିକ ଲୋକ ଏହି ମହାମାରୀର ଜାଲରେ ପଡ଼ି ନିଜ ପ୍ରାଣ ହରାଇବେ ଏବଂ 80%ରୁ ଅଧିକ ଜୀବଜନ୍ତୁଙ୍କ ପ୍ରାଣକୁ ଏହି ଭାଇରସଟି ନେଇଯିବ। ହଁ ବନ୍ଧୁଗଣ, ଏହି ଭାଇରସଟି ଏତେ ଭୟଙ୍କର ହେବ ଯେ ମଣିଷ ଏହି ଭାଇରସଟିର ନାମକୁ ନିଜ ମୁଖରେ ଉଚ୍ଚାରଣ କରିବା ପାଇଁ ଭୟ କରିବ। ଏହି ଭାଇରସଟି ଜଳ ଏବଂ ବାୟୁ ଦ୍ୱାରା ବ୍ୟାପିବ, ପୃଥିବୀର ସମସ୍ତ ପ୍ରାଣୀଙ୍କୁ ବେହାଲ କରି ପକାଇବ। ଏ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ପ୍ରାଣୀର 3 ଘଣ୍ଟା ମଧ୍ୟରେ ତାର ମୃତ୍ୟୁ ଘଟିବ। ହଁ ବନ୍ଧୁଗଣ, ଏ ଅଭିଶପ୍ତ ଭାଇରସ ପାଇଁ ଭୟରେ ପୃଥିବୀ ହଲିବ। କେବଳ ଏତିକି ନୁହେଁ ବନ୍ଧୁଗଣ, ପୃଥିବୀକୁ ବିପଦ ଉପରେ ବିପଦ ମାଡ଼ି ଆସୁଛି। ଭୟଙ୍କରରୁ ଭୟଙ୍କର ଭୂମିକମ୍ପ, ମହାପ୍ରଳୟକାରୀ ଝଡ଼ ତୁଫାନ ଏବଂ ମହାମାରାତ୍ମକ ମହାମାରୀ ହେବ। ପୃଥିବୀ ଏକ ଅଶାନ୍ତିର ଗ୍ରହ ରୂପେ ପାଲଟିଯିବ, କାହିଁକି ନା ଏହା ଶେଷ ସମୟ। ଶେଷ ସମୟରେ ନାନା ବିପଦ ଆସିବ ଏବଂ ସେ ବିପଦରେ ଲକ୍ଷ ଲକ୍ଷ କୋଟି କୋଟି ମନୁଷ୍ୟର ଜୀବନ ଯିବା ସଙ୍ଗେ ସଙ୍ଗେ କୋଟି କୋଟି ଜୀବଜନ୍ତୁ ମାନଙ୍କର ପ୍ରାଣ ଚାଲିଯିବ। ହଁ ବନ୍ଧୁଗଣ, ପୃଥିବୀ ଧ୍ୱଂସ ହୋଇଯିବ। ଏ କଥା ମୁଁ କହୁନାହିଁ, କହିଛନ୍ତି ଫ୍ରାନ୍ସର ଭବିଷ୍ୟତ ବକ୍ତା ନାଷ୍ଟ୍ରାଡମସ୍। ତାଙ୍କ ଲେସ୍ ପ୍ରୋଫେସିସ୍ ନାମକ ବହିରେ କରିଥିବା ଭବିଷ୍ୟତବାଣୀ 80% ସଫଳ ହୋଇସାରିଛି ଏବଂ ଏହା ମଧ୍ୟ ସଫଳ ହେବ, କାରଣ ସେ 465 ବର୍ଷ ତଳେ କରୋନା ଭାଇରସର ଭବିଷ୍ୟତବାଣୀ କରିଥିଲେ ଏବଂ ତାହା ଆଜି ସଫଳ ହୋଇଛି। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।